ପରେ ଏଇ ଫୁଲଟାକୁ ମୁଁ ପାଇଛି ତ ଆଜି ତାର ଫୁଲର ବରା ତିଆରି କରିବା ଚାଲନ୍ତୁ। ଏଇ ଫୁଲ କାହାକୁ କାହାକୁ ସବୁ ପସନ୍ଦ କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ବନେଇବା। ମୁଁ ଭଲସେ ଧୋଇକି ନେଇ ଆସିଛି, ପକେଇଦେବା। ତାପରେ ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, କିଛି ଚାଉଳ, ରସୁଣ, ଲଙ୍କା ବଟା, ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ତାୱା ବି ଗରମ ହେଇଗଲାଣି। ଆମେ ଏଇଠି ଛୋଟ ଛୋଟ ଯେମିତି ଆଳୁ ଟିକି ଗଲା ଭଳିଆ ଛୋଟ ଛୋଟ ଗୋଲ ଗୋଲ କରି ପକେଇଦେବା। ତେଣୁ ଛୋଟ ଛୋଟ ଗୋଲ କରିକି ପକେଇଦେବା। ଆଉ ଟିକେ ତେଲ ପକେଇ ହେଇଗଲା ପରେ ଆମେ ତାକୁ ଆଉ ଗୋଟେ ସାଇଡ଼କୁ ଭାଜିବା ପାଇଁ ଏମିତି ଓଲଟେଇ ଦେବା। ଏମିତି ଭଲ ଭାବରେ ବ୍ରାଉନ୍ ହେଲା ଯାଏ ଭଲ ଭାବରେ ତାକୁ ଭାଜିବା। ହେଇଗଲାଣି। ଏଇଠି ବରାଟା ହେଇଯାଇଛି ଭଲ ଭାବରେ। ଏଇଠି ବରା ତିଆରି ହେଇଗଲା। ତ ଆପଣମାନେ ବି ବନାନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।